ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ପଢ଼ିବା fourth semester Odia honours core paper 9ର unit 1ରେ ଯେଉଁ ରହିଛି ରସ ଓ ଧ୍ୱନି। ଏ ରସ ଧ୍ୱନିକୁ ନେଇ ଆମେମାନେ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପଢ଼ିବା। ପ୍ରଥମେ ଆମେ ରସକୁ ନେଇ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପଢ଼ିବା, ତାପରେ ଧ୍ୱନିକୁ ନେଇ ମଧ୍ୟ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପଢ଼ିବା। ରସ ଶବ୍ଦ କେଉଁ ଧାତୁରୁ ସୃଷ୍ଟି ହୋଇଛି? ରସ ଶବ୍ଦ ରସ ଧାତୁରୁ ସୃଷ୍ଟି ହୋଇଛି। ରସ କାହାକୁ କୁହାଯାଏ? ରସ୍ୟତେ ଇତି ରସଃ, ଯାହା ରସିତ ଅର୍ଥାତ୍ ଆସ୍ୱାଦିତ ହୁଏ ତାହା ହିଁ ରସ। ରସର ମୂଳ ଅର୍ଥ ସ୍ୱାଦ। ରସ କେତେ ଭାଗରେ ବିଭକ୍ତ ଓ କଣ କଣ? ରସ 9 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଓ ଶାନ୍ତ। ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍, ଏହା କିଏ ଓ କେଉଁ ଶାସ୍ତ୍ରରେ କହିଛନ୍ତି? ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍, ଏହା ଭରତ ମୁନି ନାଟ୍ୟଶାସ୍ତ୍ରରେ କହିଛନ୍ତି। ରସକୁ ଆସ୍ୱାଦନ କରାଯାଏ ବୋଲି ସେ ମତ ଦେଇଛନ୍ତି। ବାକ୍ୟମ୍ ରସାତ୍ମକମ୍ କାବ୍ୟମ୍, ଏହା କିଏ କେଉଁ ଗ୍ରନ୍ଥରେ ଓ କେଉଁ ଅର୍ଥରେ ବର୍ଣ୍ଣନା କରିଛନ୍ତି? ବାକ୍ୟମ୍ ରସାତ୍ମକମ୍ କାବ୍ୟମ୍, ଏହା ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରସ ହିଁ କାବ୍ୟର ଆତ୍ମା ଅର୍ଥରେ ବର୍ଣ୍ଣନା କରିଛନ୍ତି। ଶୃଙ୍ଗାର ଏବଂ ମଧୁର ପର ପ୍ରହ୍ଲାଦନ ରସଃ, ଏହା କିଏ କେଉଁ ଗ୍ରନ୍ଥରେ କହିଛନ୍ତି? ଶୃଙ୍ଗାର ଏବଂ ମଧୁର ପର ପ୍ରହ୍ଲାଦନ ରସଃ, ଏହା ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକ ଗ୍ରନ୍ଥରେ କହିଛନ୍ତି। ଆଳଙ୍କାରିକ ମମ୍ମଟ ତାଙ୍କର କାବ୍ୟପ୍ରକାଶ ଗ୍ରନ୍ଥରେ ରସ ସମ୍ପର୍କରେ କଣ କହିଛନ୍ତି? ଆଳଙ୍କାରିକ ମମ୍ମଟ ତାଙ୍କର କାବ୍ୟପ୍ରକାଶ ଗ୍ରନ୍ଥରେ ରସର ପ୍ରାଧାନ୍ୟ ସ୍ୱୀକାର କରି କହିଛନ୍ତି, ରସାସ୍ୱାଦନ ସମୁମ୍ବତମ୍ ଆନନ୍ଦମ୍। ସାହିତ୍ୟରେ ରସର ପ୍ରାଧାନ୍ୟ ଅଛି ବୋଲି କେବେ କିଏ ପ୍ରଥମେ ଉପଲବ୍ଧି କରିଥିଲେ? ସାହିତ୍ୟରେ ରସର ପ୍ରାଧାନ୍ୟ ଅଛି ବୋଲି ଖ୍ରୀ ପ୍ରଥମ ଶତାବ୍ଦୀରେ ପ୍ରଥମେ ନାଟ୍ୟଶାସ୍ତ୍ରର ରଚୟିତା ଭରତ ମୁନି ଉପଲବ୍ଧି କରିଥିଲେ। ଐତିହାସିକ ଦୃଷ୍ଟିକୋଣରୁ ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା କିଏ? ଐତିହାସିକ ଦୃଷ୍ଟିକୋଣରୁ ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି ନନ୍ଦିକେଶ୍ୱର। ରସକୁ ଲାଭ କଲା ପରେ ଜୀବ କଣ ହୁଏ? ରସକୁ ଲାଭ କଲା ପରେ ଜୀବ ଆନନ୍ଦୀଭୂତ ହୁଏ। ରସବାଦର ସର୍ବଶ୍ରେଷ୍ଠ ପ୍ରବକ୍ତାଙ୍କ ନାମ ଉଲ୍ଲେଖ କର। ରସବାଦର ସର୍ବଶ୍ରେଷ୍ଠ ପ୍ରବକ୍ତାଙ୍କ ନାମ ହେଉଛି ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ। ସାଧଃ କାବ୍ୟାର୍ଥ ସମ୍ବନ୍ଧାଦ୍ ଆତ୍ମାନନ୍ଦ ସମୁଦ୍ଭବଃ, ରସ ସମ୍ପର୍କରେ ଏହି ଉକ୍ତିଟି କିଏ କହିଛନ୍ତି? ସାଧଃ କାବ୍ୟାର୍ଥ ସମ୍ବନ୍ଧାଦ୍ ଆତ୍ମାନନ୍ଦ ସମୁଦ୍ଭବଃ, ରସ ସମ୍ପର୍କରେ ଏହି ଉକ୍ତିଟି ଧନଞ୍ଜୟ ଦଶରୂପକ ଗ୍ରନ୍ଥରେ କହିଛନ୍ତି। ରସାସ୍ୱାଦନ ସମୁମ୍ବତମ୍ ଆନନ୍ଦମ୍, ରସ ସମ୍ପର୍କୀୟ ଏହି ଉକ୍ତି କାହାର? ରସାସ୍ୱାଦନ ସମୁମ୍ବତମ୍ ଆନନ୍ଦମ୍, ରସ ସମ୍ପର୍କୀୟ ଏହି ଉକ୍ତି ଆଚାର୍ଯ୍ୟ ମମ୍ମଟଙ୍କର। ରସର ମୂଳ ତତ୍ତ୍ୱ କଣ? ରସର ମୂଳ ତତ୍ତ୍ୱ ହେଉଛି ଆନନ୍ଦ ଉପଲବ୍ଧି କରିବା। ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ ରିଫାଇଣ୍ଡ ପ୍ଲେଜରକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମେ ଧ୍ୱନି ବିଷୟରେ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ପଢ଼ିବା। ଧ୍ୱନିବାଦର ପ୍ରବକ୍ତା କିଏ ଓ ସେ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଧ୍ୱନିବାଦର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ସେ ଧ୍ୱନ୍ୟାଲୋକ ଗ୍ରନ୍ଥ ରଚନା କରିଛନ୍ତି। ଧ୍ୱନ୍ୟାଲୋକ ଗ୍ରନ୍ଥର ଟୀକାକାର କିଏ ଓ ସେ କେଉଁ ଟୀକା ରଚନା କରିଛନ୍ତି? ଧ୍ୱନ୍ୟାଲୋକ ଗ୍ରନ୍ଥର ଟୀକାକାର ହେଉଛନ୍ତି ଅଭିନବଗୁପ୍ତ। ସେ ଲୋଚନ ଟୀକା ରଚନା କରିଛନ୍ତି। ଏହି ଟୀକାକୁ ସେ ଧ୍ୱନ୍ୟାଲୋକ ଗ୍ରନ୍ଥର ବ୍ୟାଖ୍ୟା କରିବା ସମୟରେ ରଚନା କରିଥିଲେ। ଧ୍ୱନି କଣ? ଧ୍ୱନନଂ ଧ୍ୱନିଃ ଅନୁରଣନ ରୂପଃ, ଅର୍ଥାତ୍ ଅନୁରଣନ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ହିଁ ଧ୍ୱନି। ଧ୍ୱନି କାହାକୁ ବୁଝାଏ? ଧ୍ୱନି କହିଲେ ପ୍ରତୀୟମାନ ଅର୍ଥ ଓ ବ୍ୟଙ୍ଗାର୍ଥ ଆଦିକୁ ବୁଝାଇଥାଏ। କାହାକୁ ଧ୍ୱନି ସିଦ୍ଧାନ୍ତରେ ମୌଳିକ ତତ୍ତ୍ୱ ଭାବେ ଗ୍ରହଣ କରାଯାଏ? ସ୍ଫୋଟବାଦକୁ ଧ୍ୱନି ସିଦ୍ଧାନ୍ତରେ ମୌଳିକ ତତ୍ତ୍ୱ ଭାବେ ଗ୍ରହଣ କରାଯାଏ। ଧ୍ୱନି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଧ୍ୱନି ତିନି ଭାଗରେ ବିଭକ୍ତ ଓ ସେଗୁଡ଼ିକ ହେଉଛି ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି। ବସ୍ତୁଧ୍ୱନି କାହାକୁ କହନ୍ତି? ଯେଉଁ ରଚନାରେ ରସ ଓ ଅଳଙ୍କାରର ଅସ୍ତିତ୍ୱ ସୂଚିତ ନ ହୋଇ କେବଳ ମାତ୍ର ବସ୍ତୁବ୍ୟଞ୍ଜିତ ହୁଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଅଳଙ୍କାର ଧ୍ୱନି କାହାକୁ କୁହାଯାଏ? ଯେଉଁ ରଚନାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ ଅଳଙ୍କାର ସୂଚିତ ହୁଏ, ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ରସଧ୍ୱନି କାହାକୁ କୁହାଯାଏ? ଯେଉଁ ରଚନାରେ ବ୍ୟଙ୍ଗାର୍ଥରୁ କେବଳ ମାତ୍ର ରସ ସୂଚିତ ହୁଏ, ତାହାକୁ ରସଧ୍ୱନି କୁହାଯାଏ। ଧ୍ୱନି ଭେଦରେ କେଉଁ ଧ୍ୱନିକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି? ଧ୍ୱନି ଭେଦରେ ରସଧ୍ୱନିକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।